ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ପାଲା କଳାକାର ଭାଇମାନଙ୍କ ପାଇଁ ତଥା ଓଡ଼ିଶାର ଯେତେ ଗୁଡ଼ିଏ ପାଲା ମଞ୍ଚ ରହିଛି ସମସ୍ତ ଶ୍ରୋତା ବନ୍ଧୁମାନଙ୍କ ପାଇଁ ଆଜି ଏକ ବାତାବରଣ ଏଭଳି ଭାବରେ ସୃଷ୍ଟି ହେଇଛି କି ସମସ୍ତ ଜନମାନସରେ ଆଜି ଦୁଃଖର ବାର୍ତ୍ତା ଖେଳିଯାଇଛି। ଆପଣମାନେ ଜାଣିଥିବେ ମୁଁ ଶ୍ରୀ ପ୍ରଭାତ କୁମାର ଶ୍ରୀଚନ୍ଦନ, ଶ୍ରୀଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିୟୋଜିତ ହୋଇସାରିବା ପରେ ପରେ କଳାକାରମାନଙ୍କ ପାଇଁ ଯେଉଁ ଉତ୍ସାହ ଥିଲା, କଳାକାରମାନଙ୍କ ପାଇଁ ଯେଉଁ ପ୍ରେରଣା ଥିଲା ଯେ ଜଣେ କଳାକାର ତା'ର ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାରଙ୍କ ଠାରୁ ମାନ୍ୟତା ପାଉ, ତନ୍ମଧ୍ୟରେ ବହୁତ ନିର୍ଦ୍ଦେଶ ପଛପଟେ ରହି ମୋତେ ଦେଉଥିଲେ ଯେଉଁ ଗାୟକ ରତ୍ନ ପ୍ରଭାତ ସାହୁ ଆପଣମାନଙ୍କର ଅତି ପ୍ରିୟ, ଓଡ଼ିଶାର ପୁର ମଞ୍ଚରେ ନିଜର ପରିଚୟକୁ ସେ ଦେଇସାରିଛନ୍ତି ଜଣେ ସୁନାମଧନ୍ୟ କଳାକାର ହିସାବରେ। ସେ ଆଉ ନାହାନ୍ତି ଆମ ପାଲା ଜଗତରେ। ସମସ୍ତଙ୍କୁ ଶୋକାକୁଳ ପରିବାର ବର୍ଗଠାରୁ ଆରମ୍ଭ କରି ପାଲା କଳାକାରମାନେ ଏବଂ ସମସ୍ତ ମଞ୍ଚ ଶ୍ରୋତାମାନଙ୍କ ଠାରୁ ସେ ଆଜି ବିଦାୟ ନେଇ ଆରପାରିରେ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ମୁଁ ଶ୍ରୀଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ, ଶ୍ରୀଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ତରଫରୁ, ତଥା ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ପାଲା ଚାଲିଛି, ଆଜକୁ 28 ଦିନ ହେଲା ଓଡ଼ିଶାରେ ବୁଲି ବୁଲି ଶେଷରେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଆମର ଯେଉଁ ସେଣ୍ଢତିର ପାଲା ମଞ୍ଚରେ। ଏଇ ମଞ୍ଚରେ ଥାଇ ଯେତେବେଳେ ଏ ବାର୍ତ୍ତାଟା ଆସିଲା, ମର୍ମାହତ ହୋଇ ଦୂରରେ ରହିଯିବା ପାଇଁ ମଧ୍ୟ ସକ୍ଷମ ନାହିଁ, ଅନେକ କଳାକାରଙ୍କ ପାଖ ପାଇଁ ଯିଏ ଦୌଡ଼ି ଯାଉଥିଲା ସଦା ସର୍ବଦା, ସେ ଆଜି ଯାଇପାରୁନି। ସେଥିପାଇଁ ମୁଁ ନିଜକୁ ନ୍ୟୁନ ମନେ କରୁଛି ଏବଂ ଜଗତନ୍ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି ଏହି ପ୍ରଭାତ ସାହୁ ଯିଏକି ଗାୟକ ରତ୍ନ ତାଙ୍କୁ ଦିଆଯାଇଥିଲା ଅଖିଳ ପ୍ରତିଭା ସମ୍ମାନ ଆମ ମହାସଂଘ ତରଫରୁ। ଏତିକି ସମସ୍ତେ ବିନମ୍ର ନିବେଦନ କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ, ହେ ପ୍ରଭୁ ଏଭଳି ଅଲୌକିକ ପ୍ରତିଭାର ଆତ୍ମାକୁ ସଦଗତି ଦିଅନ୍ତୁ ଏବଂ ଏଭଳି ସୁନାମଧନ୍ୟ କଳାକାରଟିଏ ଏ ଓଡ଼ିଶା ମାଟିରେ ପୁନର୍ବାର ଜନ୍ମ ନିଅନ୍ତୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛୁ। ଦୁନିଆରେ ତ ସମସ୍ତେ ଆସିଛନ୍ତି, ଦିନେ ନା ଦିନେ ଯିବା, କିନ୍ତୁ କାହିଁକି ସିଏ ଖୁବ୍ କମ୍ ବୟସ ଭିତରେ ଓଡ଼ିଶାର ଜନମାନସରେ ସମସ୍ତଙ୍କର ମନକୁ କିଣିପାରିଥିଲେ, ଆଉ ତ ଆମମାନଙ୍କ ଗହଣରେ ସେ ନାହାନ୍ତି। ତଥା ଯେତେ ଗୁଡ଼ିଏ କଳାକାରମାନଙ୍କୁ ମୁଁ ବାର୍ତ୍ତା ଦେଇଛି ଆଜି ଏ ଦୁଃଖର ବାର୍ତ୍ତା, ସମସ୍ତଙ୍କ ଆଖି ଆଖି ଲେଖା ଲୁହ, ସମସ୍ତେ ଆଜି ଚିନ୍ତା କରୁଛନ୍ତି ପ୍ରଭୁ କାହିଁକି ଏମିତି କଳାକାରମାନଙ୍କୁ କମ୍ ବୟସରେ ଏତେ ଦୁଃଖ ଏତେ କଷ୍ଟ ଦେଉଛନ୍ତି।